ଆଜି ସ୍ଥାନୀୟ ରେଡ୍କ୍ରସ୍ ଭବନରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଏନ୍ଏସ୍ଏସ୍ ସେଲର୍ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜମାନଙ୍କୁ କେନ୍ଦ୍ର ସରକାର ଦେଉଥିବା ଏନ୍ଏସ୍ଏସ୍ ଫଣ୍ଡର୍ସର ସୁବିନିଯୋଗ ବିଷୟରେ କନସଲଟାନ୍ସିମାନଙ୍କର ଟ୍ରେନିଂ ଦିଆଯାଉଥିଲା। ପ୍ରତିବର୍ଷ କେନ୍ଦ୍ର ସରକାର ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କ ମାଧ୍ୟମରେ ଯେଉଁ ଅର୍ଥ ଦେଇଥାନ୍ତି ତାର ଟିକିନିକି ହିସାବ ରଖିବାର ଦରକାର ବୋଲି କହିବା ସହ ଆଗରୁ ଗୋଟିଏ ଫଣ୍ଡରେ ପଇସା ରହୁଥିଲା, ଯେତେବେଳେ ଯାହା ଖର୍ଚ୍ଚ ହେଉଥିଲା ସେହି ଆକାଉଣ୍ଟରୁ ଆସୁଥିଲା, କିନ୍ତୁ ଏବେ ଯିଏ ଖର୍ଚ୍ଚ କରିବ ତା ଆକାଉଣ୍ଟକୁ ପଇସା ଆସିବ ବୋଲି କହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କନସଲଟାଣ୍ଟ ପ୍ରଭାତ ରଞ୍ଜନ ମହାନ୍ତି। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ। ତାର କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡଟାକୁ କେମିତି ୟୁଟିଲାଇଜ୍ କରିବେ ୟୁନିଭର୍ସିଟି ମାନେ କଲେଜ ମାନେ ଟୁ ପିଏଫ୍ଏମ୍ଏସ୍, ତାର ପାଇଁ ଗୋଟେ ହ୍ୟାଣ୍ଡ ଅନ୍ ଟ୍ରେନିଂ ଚାଲିଛି। ସେ ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା କେମିତି ଆସିବ ୟୁନିଭର୍ସିଟିକୁ କିମ୍ବା କଲେଜ ମାନଙ୍କୁ, ଏବଂ ସେମାନେ କେମିତି ତାକୁ ଖର୍ଚ୍ଚ କରିବେ ତାର ସିଷ୍ଟମଟା ପୁରା ଯେଉଁ ପଇସାଟା ଆସୁଛି ତାକୁ ଇମ୍ପ୍ଲିମେଣ୍ଟ ଠିକ୍ ସେ ମାନେ ହେଉଛି କି ନାହିଁ କେମିତି ଜାଣିବା କେମିତି। ହଁ ଏକ୍ଜାକ୍ଟଲି, ଆଗରୁ ଯାହା ଯେଉଁ ସିଷ୍ଟମ୍ ଥିଲା ତାଥିରେ ପଇସା ଡ୍ର କରିକି ଖର୍ଚ୍ଚ କରାହେଉଥିଲା, ଏବେ ପିଏଫ୍ଏମ୍ଏସ୍ ସିଷ୍ଟମ୍ରେ ଆଉ ପଇସା କିଛି ଡ୍ର ହେବନି। ଡାଇରେକ୍ଟ ଯାହାକୁ ଯାହା ଖର୍ଚ୍ଚ ହେବ ଡାଇରେକ୍ଟ ସେ ଯିଏ ଖର୍ଚ୍ଚ କରିବ ତା ପାଖକୁ ତାର ଆକାଉଣ୍ଟକୁ ଯିବ। ପିଏଫ୍ଏମ୍ଏସ୍ ପ୍ଲାଟଫର୍ମରେ କୌଣସି ପ୍ରକାର ଆଉ ଅସୁବିଧା ଆଉ ରହିବନି, ଆପଣ ଟ୍ରାନ୍ସପରେନ୍ସି ଆସିବ, ଏକଦମ ଟ୍ରାନ୍ସପରେନ୍ସି ଆସିବ, ଏକଦମ ଭଲ ସିଷ୍ଟମ୍, ଏଇଟା ପ୍ରପର୍ଲି କାମ ହେବ, ଏକ୍ଜିକ୍ୟୁଟ୍ ହେବ, ଏବଂ ରିପୋର୍ଟ ବି ସରକାର ତା ଭିତରୁ ପାଇବେ ଇମିଡ଼ିଏଟ୍ଲି। ଧନ୍ୟବାଦ।